ମନୁଷ୍ୟର ଜନ୍ମ ପୃଥିବୀରେ ଗୋଟିଏ ପରମ୍ପରାଗତ ପ୍ରକ୍ରିୟା। ସାଇନ୍ସ କହେ ଆଜିକୁ 2 ଲକ୍ଷ ବର୍ଷ ପୂର୍ବରୁ ମଣିଷ ଏହି ଜୀବଜଗତରେ ଜନ୍ମ ନେଇଥିଲା। ମଣିଷ ଜନ୍ମ ହେବାର ଯଥେଷ୍ଟ ପୂର୍ବରୁ ପୃଥିବୀରେ ବହୁ ଜୀବ ଜନ୍ମ ନେଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କିଏ ଅଛି ଆଉ କାହାର ବିଲୁପ୍ତ ଘଟିଛି, ଏଇଟା ସତ୍ୟ। ଯେଉଁଠି ସୃଷ୍ଟି ଅଛି ସେଠି ବିନାଶ ଅଛି, ଯେଉଁଠି ଜନ୍ମ ଅଛି ସେଠି ମୃତ୍ୟୁ ନିଶ୍ଚିତ। ଜନ୍ମ ମୃତ୍ୟୁର ପ୍ରକ୍ରିୟା ପ୍ରକୃତିର ନିୟମ, ମଣିଷ ଯେତେ ଚେଷ୍ଟା କଲେ ବି ପ୍ରକୃତିର ଏହି ପ୍ରକ୍ରିୟାରେ ହସ୍ତକ୍ଷେପ କରିପାରିବ ନାହିଁ। କିନ୍ତୁ ଆମର ସାଇନ୍ସ, ଆମର ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଯେତିକି ଡେଭଲପ୍ କରିଛି ସେସବୁ ଆମ ପାଇଁ ଯଥେଷ୍ଟ। 21 ସେଞ୍ଚୁରୀରେ ମଣିଷ ମରିଯାଇଥିବା ଜୀବକୁ ବଞ୍ଚାଇବାର ଟେକ୍ନିକ୍କୁ ଛାଡ଼ିଦେଲେ ବହୁତ କିଛି ଅଦ୍ଭୁତ କାର୍ଯ୍ୟ କରିପାରୁଛି। ମଣିଷର ବ୍ରେନ୍ ଯେତେ ଜୀବ ଅଛନ୍ତି ସମସ୍ତଙ୍କଠାରୁ ଉନ୍ନତ। ମଣିଷ ଏହି ବ୍ରେନ୍ ପାୱାର ବଳରେ ଜୀବଜଗତ ଏବଂ ପ୍ରକୃତିକୁ ନିଜ ସୁବିଧା ପାଇଁ ବ୍ୟବହାର କରୁଛି। ଯେମିତି ମୁଁ ଆରମ୍ଭରୁ କହିଛି, ଯେଉଁଠି ସୃଷ୍ଟି ଅଛି ସେଠି ବିନାଶ ଅଛି, ସେମିତି ପ୍ରତ୍ୟେକ ସୁବିଧାରେ ମଧ୍ୟ ଅସୁବିଧା ଅଛି। ଗୋଟିଏ ଥିଓରିରେ ମହାନ ସାଇଣ୍ଟିଷ୍ଟ ଆଲବର୍ଟ ଆଇନଷ୍ଟାଇନ୍ କହିଛନ୍ତି, ଯଦି ଏ ଦୁନିଆରୁ ସବୁ ମହୁମାଛି ମରିଯାଆନ୍ତି ତା'ର ଅଳ୍ପ ବର୍ଷ ପରେ ମଣିଷର ନାମ ନିଶାନ ରହିବନି। ଆପଣ ସୁନାମି, ଭୂମିକମ୍ପ, ପରମାଣୁ ଯୁଦ୍ଧ ହୋଇ ପୃଥିବୀ ଧ୍ୱଂସ ପାଇବା କଥା ଶୁଣିଥିଲେ, କିନ୍ତୁ ମହୁମାଛି କାରଣରୁ ଜୀବ ଧ୍ୱଂସ ପାଇବ ଏ କଥା କେତେ ସତ? ବର୍ତ୍ତମାନ ପରିସ୍ଥିତିରେ ପୃଥିବୀରୁ ମହୁମାଛିଙ୍କ ବଂଶ ହ୍ରାସ ପାଉଛି। ଯଦି କୌଣସି କାରଣରୁ ପୃଥିବୀରୁ ସମ୍ପୂର୍ଣ୍ଣ ମହୁମାଛି ଧ୍ୱଂସ ପାଇଯାଆନ୍ତି, ଏହା ଆମ ପାଇଁ କେତେ ବିପଦ ଆଣିବ? କାହିଁକି ମହୁମାଛି ମୃତ୍ୟୁରେ ମଣିଷ ଧ୍ୱଂସ ପାଇବ? କ'ଣ କାରଣ ଅଛି ଯେଉଁଥିପାଇଁ ଆଇନଷ୍ଟାଇନ୍ ଏଭଳି କଥା କହିଛନ୍ତି? ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିରଖିବି ରୟାଲ ଓଡ଼ିଆ ସାଇନ୍ସ ଆଣ୍ଡ ଟେକ୍ର ଚ୍ୟାନେଲ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି କେମିତି ଜଣେ ପାଇଲଟ୍ ଫାଇଟର ଜେଟ୍ରୁ ଇମର୍ଜେନ୍ସି ସମୟରେ ଇଜେକ୍ଟ କରନ୍ତି। ଫାଇଟର ଜେଟ୍ରୁ ପାଇଲଟ୍ ଡେଇଁ ପଡ଼ିବା ସମ୍ପୂର୍ଣ୍ଣ ଭୁଲ କଥା। ସାଇନ୍ସର ଯେତେ ସସ୍ପେନ୍ସ କଣ୍ଟେଣ୍ଟ ଅଛି, ଲୋନ୍ ଏବଂ ରୋଜଗାର ସମ୍ବନ୍ଧୀୟ ଫିନାନ୍ସ ଭିଡ଼ିଓ ଏବଂ ଅତି ଜରୁରୀ ଟେକ୍ ଭିଡ଼ିଓ ରୟାଲ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରେ। ଯଦି ଆପଣ ଏ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଅନ୍ୟ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ଭିତରକୁ ଯାଇ ଆପଣ ଚେକ୍ କରିପାରନ୍ତି। ରେଗୁଲାର ରୟାଲ ଓଡ଼ିଆର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମଧୁମାଖି ୟାନି ହନିବିଜ୍ ମାନେ ମହୁମାଛିର 20,000 ପ୍ରଜାତି ଅଛି। ଏହି 20,000 ପ୍ରଜାତିର ମହୁମାଛି ପୃଥିବୀର ସବୁ ପ୍ରାନ୍ତରେ ଅଛନ୍ତି। ଆପଣଙ୍କ ଘରେ ବସା କରୁଥିବା ମହୁମାଛି ଏବଂ ଗଛରେ ବସା ବାନ୍ଧିଥିବା ମହୁମାଛି ଅଲଗା ଅଲଗା ପ୍ରଜାତିର ହୋଇଥାନ୍ତି। ଆଜିକି ପ୍ରାୟ 135,50,00,000 ବର୍ଷ ପୂର୍ବରୁ ଜନ୍ମ ନେଇଥିବା ଏହି ଛୋଟ ଜୀବଟିର 20,000 ପ୍ରଜାତି ଥିଲେ ବି ସେମାନଙ୍କର କାମ ଗୋଟାଏ, ମହୁ ସଂଗ୍ରହ କରିବା। ମହୁମାଛି ନିଜ ଖାଦ୍ୟ ପାଇଁ ମହୁ ସଂଗ୍ରହ କରେ। ଏହି ମହୁ ସଂଗ୍ରହ କରିବା ସମୟରେ ଉଦ୍ଭିଦମାନଙ୍କର ପରାଗ ସଙ୍ଗମ ହୁଏ। ଆପଣ ଖାଉଥିବା ଫଳ ପନିପରିବାର 70% ସୃଷ୍ଟି ଏହି ମହୁମାଛି କାରଣରୁ ହୋଇପାରୁଛି। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ମହୁ ପାଇଁ ମହୁମଶା ଭାଙ୍ଗିବେ, ଥରେ ଚିନ୍ତା କରିବେ ଆପଣଙ୍କ ଖାଦ୍ୟ ତିଆରି କରୁଥିବା ଛୋଟ ଜୀବଟିର ଖାଦ୍ୟକୁ ଛଡ଼େଇ ନେଇ ତାକୁ ମାରିବା ଉଚିତ ହେବ କି? 2006ର ଏକ ତଥ୍ୟ କଲୋନି କୋଲାପ୍ସ ଡିସଅର୍ଡର୍ ଅନୁସାରେ ହଜାର ହଜାର ସଂଖ୍ୟକ ମହୁମାଛି କୁଆଡ଼େ ଉଭାନ୍ ହୋଇଯାଉଛନ୍ତି, ମାନେ ମରିଯାଉଛନ୍ତି। କିଛି ଲୋକଙ୍କ କହିବା କଥା ମୋବାଇଲ ଟାୱାର ଏମାନଙ୍କ ମୃତ୍ୟୁର କାରଣ। କିଛି ୱେବସାଇଟ୍ ବି ଦାବି କରନ୍ତି ମୋବାଇଲ ନେଟୱାର୍କ ଏସବୁ ପାଇଁ ଦାୟୀ। ସ୍ୱିଜରଲ୍ୟାଣ୍ଡର ଗୋଟିଏ ରିସର୍ଚ୍ଚ ଟିମ୍ ଏସବୁ ଘଟଣାର ଖୁଲାସା କରିବା ପାଇଁ ଦୀର୍ଘ ଦିନ ରିସର୍ଚ୍ଚ କଲା ଏବଂ ଶେଷରେ ଘୋଷଣା କଲା, ମହୁମାଛି ମୃତ୍ୟୁରେ ମୋବାଇଲ ନେଟୱାର୍କ ଏବଂ ମୋବାଇଲ ଟାୱାରର କିଛି ସମ୍ପର୍କ ନାହିଁ। ମୋବାଇଲ ନେଟୱାର୍କ ମହୁମାଛିଙ୍କୁ ସାମାନ୍ୟ ଇରିଟେଟ୍ କରିପାରେ, କିନ୍ତୁ ତାଙ୍କ ମୃତ୍ୟୁର କାରଣ ନୁହେଁ। ପୃଥିବୀର ଜନସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଖାଦ୍ୟଶସ୍ୟର ଆବଶ୍ୟକତା ମଧ୍ୟ ବଢ଼ୁଛି। ଏହି ଖାଦ୍ୟଶସ୍ୟର ଡିମାଣ୍ଡକୁ ପୂରା କରିବା ପାଇଁ କୃଷି କ୍ଷେତ୍ରରେ ପ୍ରଚୁର ସାର, କୀଟନାଶକ ଏବଂ କେମିକାଲର ପ୍ରୟୋଗ ହେଉଛି। ଫାର୍ମିଂରେ ସବୁଠୁ ଅଧିକ ପ୍ରୟୋଗ ହେଉଥିବା କୀଟନାଶକ ନିଓନିକୋଟିନ୍ ଅଏଡ୍ସ ମହୁମାଛି ମୃତ୍ୟୁର ଗୋଟିଏ ବଡ଼ କାରଣ। ଏହି ନିଓନିକୋଟିନ୍ ଅଏଡ୍ସର ସଂସ୍ପର୍ଶରେ ମହୁମାଛି ଆସିଲେ ତା'ର କଲୋନି ମାନେ ତା'ର ବସାକୁ ଯିବାର ବାଟ ଭୁଲିଯାଏ ଏବଂ ମରିଯାଏ। ଯଦି ବି କୌଣସି କାରଣବଶତଃ ବସାକୁ ଚାଲିଯାଏ, ସେହି ଗୋଟିଏ ମହୁମାଛି ସଂସ୍ପର୍ଶରେ ଆସି ସବୁ ମହୁମାଛି ମରିଯାଆନ୍ତି। ମନେକରନ୍ତୁ ଏମିତି କିଛି ହେଲା, କୌଣସି କେମିକାଲର ପ୍ରଭାବ କିମ୍ବା ମଣିଷର କୌଣସି ଆବିଷ୍କାରର ବ୍ୟାଡ୍ ଇଫେକ୍ଟରେ
ଦୁନିଆର ସବୁ ମହୁମାଛି ମରିଗଲେ। ତାର ପରିଣାମ କ'ଣ ହେବ? ମହୁମାଛି ମରିବାର 6 ମାସ ମଧ୍ୟରେ 70% ଭେଜିଟେବୁଲ ଫ୍ରୁଟ୍ସର ଉତ୍ପାଦନ କମିଯିବ। ଦୁନିଆରେ ଯେତେ ଶାକାହାରୀ ଅଛନ୍ତି ସେମାନେ ଆମିଷ ଖାଇବାକୁ ବାଧ୍ୟ ହେବେ, କାରଣ ଯେତେବେଳେ ଫଳ ପନିପରିବା ନ ରହିବ ଲୋକମାନେ ଖାଦ୍ୟ ପାଇଁ ଜୀବଜନ୍ତୁଙ୍କୁ ଖାଇବେ। ସର୍ବପ୍ରଥମେ ପ୍ରଚୁର ପରିମାଣର ମାଛ ସମୁଦ୍ରରୁ ଧରାଯିବ। ଏତେ ପରିମାଣର ମାଛ ସମୁଦ୍ରରୁ ଧରାଯିବ ଯେ ସମୁଦ୍ରର ମାଛ ବଂଶ 80-90% କମିଯିବ। ବାକି ସମୁଦ୍ରରେ ଥିବା ବଡ଼ ଜୀବ ଯେଉଁମାନେ ଏହି ଛୋଟ ଜୀବମାନଙ୍କୁ ଖାଇ ବଞ୍ଚନ୍ତି ସେମାନେ ଖାଦ୍ୟ ଅଭାବରେ ପରସ୍ପରକୁ ଖାଇବାକୁ ଲାଗିବେ, ଏବଂ ଶେଷରେ ମଣିଷମାନେ ମଧ୍ୟ ସେମାନଙ୍କୁ ଖାଇ ସଫା କରିଦେବେ। ସମୁଦ୍ରରୁ ଜୀବ ଲୋପ ପାଇଲା ବେଳକୁ ମଣିଷ ତାର ଗୃହପାଳିତ ପଶୁକୁ ମଧ୍ୟ 50% ଖାଇସାରିଥିବ। ବାକି ଗୃହପାଳିତ ପଶୁ ଯାହାକୁ ନ ଖାଇବା କଥା ତାକୁ ମଧ୍ୟ କିଛି ମାସ ମଧ୍ୟରେ ଖାଇ ସଫା କରିଦେବ। ଯେତେବେଳେ ଖାଦ୍ୟ ନାହିଁ ଆଇନ ଶୃଙ୍ଖଳାରେ ମଧ୍ୟ କିଛି କଣ୍ଟ୍ରୋଲ ରହିବନି। ଜଙ୍ଗଲର କେତେକ ପ୍ରାଣୀ ଯେଉଁମାନେ କି ଗଛର ଫଳ ଫୁଲ ଖାଇ ବଞ୍ଚନ୍ତି ସେମାନେ ସେତେବେଳକୁ କିଛି ଅଂଶରେ ମରିସାରିଥିବେ। ଜଙ୍ଗଲରୁ ଜୀବକୁ ସଫା କରିବା ପାଇଁ ମଣିଷକୁ ଆଉ ବେଶୀ ସମୟ ଲାଗିବନି। ଏଥର ଯେଉଁ ଜାଗାରେ ଅଳ୍ପ କିଛି ଖାଦ୍ୟ ରହିଯାଇଥିବ ସେହି ଖାଦ୍ୟ ପାଇଁ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବ। କିଛି ଲୋକ ଖାଦ୍ୟ ଅଭାବରୁ ମରିଯିବେ, ଆଉ କିଛି ଖାଦ୍ୟ ପାଇଁ ସଂଘର୍ଷ କରି ଲୋପ ପାଇବେ। ଏହିଭଳି ଭାବରେ ଗୋଟିଏ ଛୋଟ ଜୀବ ପାଇଁ ପୁରା ଜୀବଜଗତ ଧ୍ୱଂସ ପାଇବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କୁହାଯାଏ ପ୍ରକୃତିଠାରୁ ବଡ଼ ବିନାଶକାରୀ ଆଉ କେହି ନାହିଁ, ସେଥିଲାଗି ପ୍ରକୃତିକୁ ସମ୍ମାନ ଦେବା ମଣିଷର ପ୍ରଥମ କାମ। ଏଇଟା ସତ୍ୟ, ଗୋଟିଏ ଛୋଟିଆ ଜୀବ ମହୁମାଛିର ବିନାଶରେ ବି ପୁରା ଜୀବଜଗତ ଧ୍ୱଂସ ପାଇପାରେ। କିନ୍ତୁ ଆଇନଷ୍ଟାଇନ୍ଙ୍କ ଥିଓରି ମହୁମାଛି ମୃତ୍ୟୁରେ ପୃଥିବୀ ଧ୍ୱଂସ ହେବା କଥା କେବଳ ଇଣ୍ଟରନେଟ୍ର ତଥ୍ୟ। କେହି ଜଣେ ବୁଦ୍ଧିମାନ ବ୍ୟକ୍ତି ଏହି କଥାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଇନଷ୍ଟାଇନ୍ଙ୍କ ଥିଓରି କହି ଅପଲୋଡ଼ କରିଛି। ଆଜି ପର୍ଯ୍ୟନ୍ତ ଏମିତି କୌଣସି ପ୍ରମାଣ ମିଳିନି ଯେଉଁଥିରୁ ଜଣାପଡ଼ିବ ଏହା ଆଇନଷ୍ଟାଇନ୍ଙ୍କ ଷ୍ଟେଟମେଣ୍ଟ।